देखो ମୁଁ ଆଇଛି ଶାରଳା କୁଞ୍ଜ ଆଉ ମୋ ପୁଅର ଜାମଳ ପଡ଼ୁଛି। ମୋ ଭାଇ ଘର ହେଉଛି ଖୋଲିଛ ଆଉ ଶାରଳା କୁଞ୍ଜ ବାବା ଆମର ବହୁତ ପୁରୁଣା ଠାକୁର। ଆପଣମାନେ ଆସନ୍ତୁ ରୋଷେଇବାସ କରି ଖାଇ ପିଇକି ଯାଆନ୍ତୁ। ବହୁତ ଶାନ୍ତି ଲାଗୁଛି ଏ ଜାଗାଟା, ବହୁତ ଶାନ୍ତି ଲାଗୁଛି। ଦେଖ ମୋ ଭାଇ ଭାଉଜ ସବୁ ଦେଖ, ଭାଇ ଭାଉଜ ସବୁ ବସିଛନ୍ତି। ପୁଅର ଜାମଳ ପଡ଼ୁଛି, ଯାହାକୁ କହନ୍ତି ଶାନ୍ତି ଜାଗା। ଆଉ ଯଦି ମୁଁ ମିଛ କହୁଛି ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆଉ ଶାରଳା କୁଞ୍ଜକୁ ମୋର ଭାରି ଇଚ୍ଛା ଗୋଟେ ଭଲ ରାସ୍ତାଟେ ହଉ, ଠାକୁରଙ୍କ ପାଇଁ ରାସ୍ତାଟେ ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି କିନ୍ତୁ ରାସ୍ତାଟା ଜଲ୍ଦି ହେଇଯାଉ। ସମସ୍ତଙ୍କର ଯଦି କୋପରେସନ୍ ରହିବ ତାହେଲେ ରାସ୍ତାଟା ଜଲ୍ଦି ହେଇଯିବ। ବହୁତ ଲୋକ ଏଠିକି ଆସନ୍ତି, ବହୁତ ମିଟିଂ ବି ଏଠି ହୁଏ। ଆଉ ଆମଣା କୁଦୁର ଆମର ସମସ୍ତେ ଛୋଟଠୁ ବଡ଼ ଯାଏଁ ସମସ୍ତେ ଜେଜେମା ଗୁରୁଜନ ଲୋକ ସମସ୍ତେ ଆସନ୍ତି, ସମସ୍ତେ ଭଲ ପାଆନ୍ତି। ଆଉ ଆମର ଆଗକୁ ଏଠି ଅଷ୍ଟପରି ହେବ, ଆପଣମାନେ ଆସନ୍ତୁ। ଅଷ୍ଟପରି କେବେ ହେବ? ଅଷ୍ଟପରି କେବେ ହେବ? ଏବେଟି ଏଇ ପୂର୍ଣ୍ଣମୀ ତିଥିରେ ଅଷ୍ଟପରି ହେବ, ଆପଣମାନେ ଆସନ୍ତୁ।